ନମସ୍କାର ଦୋସ୍ତ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆଜି ଆପଣମାନଙ୍କୁ ଭେଟିବାକୁ ଆସିଛି। ମୋର ନାଁ ଦେବପ୍ରସାଦ। ଦେବପ୍ରସାଦ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅବସରରେ ସମସ୍ତ ବିଦ୍ୟାଳୟରେ, ସାରା ଗାଁଠୁ ସହର, ଦେଶବାସୀ ସମସ୍ତେ ସ୍ୱାଧୀନତା ଦିବସ ପାଳିବାକୁ ଯାଉଛେ। 76ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଅବଦାନ ବହୁତ ଅତୁଳନୀୟ। ଅହିଂସା ଧର୍ମ ହିଁ ଚାବିକାଠି ସେ ପାଇଥିଲେ। ତେଣୁ ଆଗକୁ ଆସୁଥିବା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ମୁଁ ଆଗୁଆ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦେବୀପ୍ରସାଦ ଲାଇଫଷ୍ଟାଇଲ ଏକ ନୂତନ ଚ୍ୟାନେଲ। ଏହି ଚ୍ୟାନେଲଟି ଜ୍ଞାନ ଭିତ୍ତିକ ଓ ଗୁଣାବଳୀ ଭିତ୍ତିକ ବିଷୟ ଗୁଡ଼ିକୁ ନେଇ ମୁଁ ଭିଡ଼ିଓ ଏବଂ ଫଟୋ ପୋଷ୍ଟ କରିବି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ଦେବେ। ମୁଁ ବହୁତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ଆରାଧନାରେ ହିଁ ଆମ ଓଡ଼ିଶା, ଆମ ଦେଶ ଆଗେଇ ଚାଲୁଛି ଏବଂ ଏଇ ସ୍ୱାଧୀନତାର, ଆମେ ଯେଉଁ ସ୍ୱାଧୀନତାର ସ୍ୱାଦଟା ଚାଖିଛେ, ଆମେ ସ୍ୱାଧୀନତା କିପରି ଆଗକୁ ନେବା। ଏବେ ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଦେଶ ସ୍ୱାଧୀନ ହୋଇନାହିଁ। ଦେଶ ସ୍ୱାଧୀନ କରିବାକୁ ହେଲେ ଆମ ମନରେ ଏକାଗ୍ରତା, ଏକଜୁଟ ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ଆସୁଛି 15 ଅଗଷ୍ଟ ବା 15 ଅଗଷ୍ଟ ସ୍ୱାଧୀନତା ଦିବସ ଲାଇଭ୍। ଆପଣଙ୍କୁ ଅନୁରୋଧ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।